ଗୋଟିଏ ଥରର କଥା। ବିଶ୍ୱନାଥ ପେଶାରେ ଜଣେ କୃଷକ ଥିଲା, କିନ୍ତୁ କିଛି ବର୍ଷ ହେଲା ଚାଷ ନ ହେବା କାରଣରୁ ତାର ବହୁତ କ୍ଷତି ହେଲା ଆଉ ସେ କରଜରେ ବୁଡ଼ିଗଲା। ସେତେବେଳେ ମାନୁ କହିଲା, ତୁମେ ଚିନ୍ତା କରନି, ରାହୁଲ ଯାଇଛି ତ ମାର୍କେଟକୁ, କିଛି ନା କିଛି ଭଲ ଖବର ଆଣିବ। ସେତେବେଳେ ରାହୁଲ ବି ଆସିଗଲା। ବିଶ୍ୱନାଥ କହେ, ପୁଅ ରାହୁଲ, କେତେ କ'ଣ ମିଳିଲା ଫସଲରୁ? ରାହୁଲ କହେ, କ'ଣ କହିବି ବାପା, ବଜାର ବହୁତ ମାନ୍ଦା ଚାଲିଛି। ଏତିକି ପଇସାରେ ଏ ବର୍ଷ କାଟିବା ବହୁତ କଷ୍ଟ ହୋଇପଡ଼ିବ। ତାପରେ ସମସ୍ତେ ଖାଇକି ଶୋଇପଡ଼ିଲେ, କିନ୍ତୁ ବିଶ୍ୱନାଥର ଆଖିକୁ ନିଦ ଆସିଲା ନାହିଁ। ତା ପରଦିନ ଗୋଟିଏ ଜମିଦାର ବିଶ୍ୱନାଥର ଘରକୁ କରଜ ପଇସା ନେବା ପାଇଁ ଆସିଲା। ଜମିଦାର କହେ, ବିଶ୍ୱନାଥ, ତୁ କହିଥିଲୁ ଆଜି କରଜ ପଇସା ସବୁ ଦେବୁ। ମୁଁ ଭାଉଜଙ୍କର ଗହଣା ସବୁ ସାଙ୍ଗରେ ନେଇକି ଆସିଛି। ହେଲା, ତୁ ମୋର କରଜ ପଇସା ଗୁଡ଼ିକ ଆଜି